ଆଜି ରିସୁଲୁ ଫାର୍ଷ୍ଟ ଟାଇମ୍ ଯାଇଥିଲା ତା ପାପାକୁ ଛାଡ଼ିବା ପାଇଁ। ଆଉ କ'ଣ କରିବା, ସେ ସମୟଟା ଗଲାବେଳକୁ ଇଚ୍ଛା ହେଉଥିଲା ତୁସି ନା ଯାଅ, କିନ୍ତୁ କ'ଣ କରିବା, ଯିବାକୁ ତ ବାଧ୍ୟ, ଯେହେତୁ ଇଣ୍ଡିଆନ୍ ଆର୍ମି। ଇଣ୍ଡିଆନ୍ ଆର୍ମିଠୁ ଅଧିକ ତାଙ୍କ ସ୍ତ୍ରୀ ଆଉ ଛୁଆମାନଙ୍କର କଷ୍ଟ। ଏଇ ଚେଣ୍ଟି ହେଲେ କିଛି ଜାଣିନି କି ବୁଝିନି, ତାର କ'ଣ ଯାଉଛି, ସେ ତାର ହାତ ବାଡ଼େଇ ବାଡ଼େଇ ତାର ଆସୁଛି ମଜାରେ। ମୁଁ ଏଇ ଦୁଃଖକୁ ଭୁଲିବି କେମିତି? ଏଇ ଦୁଃଖକୁ ଭୁଲିବା ପାଇଁ କଟକର ଦହିବରା କୁଆଡ଼େ ଫେମସ୍ ଦହିବରା ମୁଁ ଶୁଣିଥିଲି। ମୁଁ ଆସିଲା ବେଳେ ବାଟରୁ ବାବାଙ୍କୁ କହିଲି, ଟିକେ କଟକର ଫେମସ୍ ଦହିବରା ମୋତେ ଟେଷ୍ଟ କରେଇଦେବେ। ଯାହା ଲାଗୁଥିଲା ଆଉ କୁହନ୍ତୁନି କୁହନ୍ତୁନି, କଟକର ଫେମସ୍ ଦହିବରାଠୁ ଆମ ଢେଙ୍କାନାଳର ଫେମସ୍ ଦହିବରା କୁହାହେବ। ହଉ, କହିଛି ଯେହେତୁ ଖାଇଦେଲି। ବାବା ଆମର ଖାଇଲେ ବରା ତରକାରୀ, ମୁଁ ତ ଦହିବରା ଖାଇ ଦେଇଥିଲି, ଆଉ କ'ଣ କହିବି? ଏଇ ଦୁଃଖକୁ ଭୁଲି ଭୁଲି ଯିବା ପାଇଁ ଆମେ ଟିକେ ଝିଅ ସହିତ ଟିକେ ଟାଇମ୍ ପାସ୍ କରିଦେଲି। ଝିଅ ସହିତ ଟାଇମ୍ ପାସ୍ କରିକି ଆମେ ଆମର ଘରକୁ ଚାଲିଲୁ। ଏ ଦୁଃଖରେ ମୁଁ ଅଧିକ କିଛି କହିବାକୁ ଚାହୁଁନି। ଆଜି ଦିନଟା କିଛି ଭଲ ହିଁ ଲାଗିବନି। କୁହନ୍ତି କୁଆଡ଼େ ଛୋଟ ପିଲାମାନେ ବି ଖୋଜନ୍ତି, ହେଲେ ସେ କେମିତି ଖୋଜିବ, କ'ଣ କରିବ? ଦେଖିବା ଆଜି ଦିନରେ କ'ଣ ହେଉଛି। ହଉ, ଏବେ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଟାଟା।